ବାରମ୍ବାର ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍, ତା ସହିତକୁ କୋଭିଡ଼ ଟାଇମ୍ରେ ବିଦ୍ୟୁତର ଦର ବୃଦ୍ଧି, ଏହାକୁ ନେଇ ଆଜି ଆଠମଲ୍ଲିକ ବିଜେପି ପକ୍ଷରୁ ଯେଉଁ ବିଦ୍ୟୁତ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରାଯାଇଛି ଏବଂ ତା ସହିତ ଯେଉଁ କାର୍ଯ୍ୟାଳୟକୁ ଅଛନ୍ତି ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହି ପ୍ରକ୍ରିୟା ଆମ ସହିତ ବିଜେପିର କର୍ମୀ ଏବଂ ନେତାମାନେ ଅଛନ୍ତି, ସେ ସିଧାସଳଖ ତାଙ୍କଠୁ ଆଲୋଚନା ମଧ୍ୟ କରିବା, ପ୍ରତିକ୍ରିୟା ନେବା, କେଉଁ କେଉଁ ଦଫା ନେଇକି କେଉଁ ଉଦ୍ଦେଶ୍ୟ ନେଇକି ଆଜି ତାଙ୍କର ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ କ'ଣ କ'ଣ ରହିଛି ତାଙ୍କର ଇଏ ସର୍ବଶ୍ରେଷ୍ଠ ଜାଣିବା। ଆପଣ ନାଁ? ସଂକୀର୍ତ୍ତନ ମେଣ୍ଡୁଲି। କ'ଣ କହିବେ, କ'ଣ କ'ଣ ନେଇକି ଆଜି କ'ଣ ଦଫା ନେଇକି ଆପଣ ସବୁ ଏଠି ଯେଉଁ ସରକାରର ଏ କୋଭିଡ଼ ସମୟରେ ମଧ୍ୟ ଆଜି ଯେଉଁ ଇଲେକ୍ଟ୍ରିକ୍ କାର୍ଡ଼ ହେଉଛି ତା'ର ୟୁନିଟି ଯେଉଁ ମେସିନ୍ ଲଗାଇଛନ୍ତି ସେଥିରେ ତ୍ରୁଟି ଅଛି ଆଉ ସେଇଟା ତା'ର ଚାଷୀମାନଙ୍କଠୁ ଆରମ୍ଭ କରିକି ସମସ୍ତ ସର୍ବସାଧାରଣ ଅଧିକା ପଇସା ନେଉଛନ୍ତି, ତା'ର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଏହାର ପ୍ରତିବାଦ ହେଉଛି। ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ବିଜେପି କର୍ମୀମାନେ କିଭଳି ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ମଧ୍ୟ ବିଜେପିର ଆଉ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଆଲୋଚନା କରିବା। ଭାଇ, ଆଜି କାହାକୁ ଦାବିପତ୍ର ପ୍ରଦାନ କରାଗଲା, କାହା ମାଧ୍ୟମରୁ, କେଉଁ ଉଦ୍ଦେଶ୍ୟରେ, କେଉଁ କେଉଁ କାରଣକୁ ନେଇକି? ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶାରୁ ଦାବିପତ୍ର ଯାଉଛି, ଆଠମଲ୍ଲିକରୁ ମଧ୍ୟ ଯାଉଛି। ଆଠମଲ୍ଲିକ ସେକ୍ସନର ଯନ୍ତ୍ରୀ ଶେଷୁର ତାଙ୍କୁ ଜରିଆରେ ଆମେ ଦାବିପତ୍ର ଦେଉଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। କ'ଣ କ'ଣ ସମସ୍ୟା ନେଇକି? ମୁଖ୍ୟତଃ ଆଠମଲ୍ଲିକରେ ବିଦ୍ୟୁତ କାଟ ଅଘୋଷିତ ଚାଲି ରହିଛି ଘଣ୍ଟା ଘଣ୍ଟା, ଦିନ ଦିନ, ରାତି ରାତି। ଦ୍ୱିତୀୟରେ ହେଉଛି ଟରିଫ୍ଟା ଯେଉଁ ବାରମ୍ବାର ବଢ଼ାଗଲା, ଏପରିକି ନିର୍ମମ ନବୀନ ସରକାର କୋଭିଡ଼ ସମୟରେ ଲୋକ ଜୀବନ ପାଇଁ ସଂଘର୍ଷ କରୁଥିବା ସମୟରେ ମଧ୍ୟ ପିଟୁଣି ଟ୍ୟାକ୍ସ ଆକାରରେ ଦର ବୃଦ୍ଧି କଲେ। ତୃତୀୟରେ ସେବା ଠିକ୍ରେ ଯୋଗାଇ ଦିଆଯାଉନାହିଁ। ଚତୁର୍ଥରେ ଲୋ ଭୋଲ୍ଟେଜ୍ ସମସ୍ୟା ଅଞ୍ଚଳରେ ସବୁଆଡ଼େ ରହିଛି। ଏଭଳି ଏକ ପରିପ୍ରେକ୍ଷୀରେ ସେବା ନ ଯୋଗାଇ ଭଡ଼ା ବୃଦ୍ଧି କରି ଭଡ଼ା ଅଧିକ ଆଦାୟ କରାଯିବାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ଭାରତର ଅନେକ ରାଜ୍ୟ ଅଛି ଯେଉଁଠି ବିଦ୍ୟୁତ ସେବା ବହୁତ ବିଦ୍ୟୁତ ପାଇଁ ବହୁତ କମ୍ ଦେୟ ଦେବାକୁ ପଡ଼େ, ମାତ୍ର ଓଡ଼ିଶାରେ ସର୍ବାଧିକ ଦେୟ ଦେଇ ମଧ୍ୟ ଓଡ଼ିଶା ବିଦ୍ୟୁତ ଦୃଷ୍ଟିରୁ ଏକ ଆତ୍ମନିର୍ଭରଶୀଳ ପ୍ରଦେଶ ହୋଇ ମଧ୍ୟ ଏଠି ବିଦ୍ୟୁତର ସେବା ଠିକ୍ ନାହିଁ, ପିଟୁଣି ଟ୍ୟାକ୍ସ ଅଧିକ ଆଦାୟ କରାଯାଉଛି, ଏହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆପଣ ସିଧାସଳଖ ପ୍ରତିକ୍ରିୟା ପ୍ରଭାବରେ ଶୁଣିପାରୁଥିଲେ, ଇଏ ଥିଲେ ଭବାନୀ ଶଙ୍କର ଜ୍ୟୋତିଷ ରାୟ ଆଉ ଆଠମଲ୍ଲିକର ବରିଷ୍ଠ ବିଜେପି ନେତା। ତ ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଆଠମଲ୍ଲିକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ, ତା ସହିତ ଲୋ ଭୋଲ୍ଟେଜ୍, ଏତିଭିତି ଏହି ପରିପ୍ରେକ୍ଷୀରେ ପୁଣି କୋଭିଡ଼ ଟାଇମ୍ରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାକୁ ଜୋରଦାର ବିରୋଧ କରିଛି ଆଠମଲ୍ଲିକ ବିଜେପି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।